ଗ୍ରାମରୁ ସହର, ଏସ୍ଏଚ୍ଜିରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁଠି ଶୁଭେଚ୍ଛାର ସୁଅ ଛୁଟିଛି। ବୌଦ୍ଧ ଜିଲ୍ଲା ମିଶନ ଶକ୍ତି ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଶତପଥୀ ଦୁବାଇ ଯାଇ ପୁଣି ମାଟି ମା କୋଳକୁ ଫେରି ଆସିଛନ୍ତି। ଖୁସିରେ ଜିଲ୍ଲାବାସୀର ସମସ୍ତ ଏସ୍ଏଚ୍ଜି ମାଆମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବଳଭଦ୍ର ଏସ୍ଏଚ୍ଜିଠୁ ଆରମ୍ଭ କରି ବସୁଧା ଆଞ୍ଚଳିକ ମଞ୍ଚରୁ ଆରମ୍ଭ କରି ମହାସଂଘରୁ ବିଏଲ୍ଏଫ୍, ଡିଏଲ୍ଏଫ୍ ଆଉ ଆମ ଜିଲ୍ଲାର କଲେକ୍ଟର ସାର୍, ଜିଲ୍ଲାପାଳ ସାର୍ ନିଜେ ତାଙ୍କ ଅଫିସକୁ ଡାକି ଶୁଭେଚ୍ଛା ଜଣାଇଛନ୍ତି। ଆଉ ଆଗକୁ ଏମିତି ଭଲ କାମ କଲେ ଅନ୍ୟମାନଙ୍କୁ ବି ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ସେ ଜଣାଇଥିଲେ। ଜିଲ୍ଲାପାଳ ଆମ ସମସ୍ତଙ୍କୁ ମାଆମାନଙ୍କୁ ବସାଇ ସମ୍ବର୍ଦ୍ଧନା କଲେ ଆଉ ବିଭିନ୍ନ ବିଷୟରେ ବୁଝାଇଲେ। ସେ ତାଙ୍କୁ ଯେମିତି ବୁଝାଇଲେ ସତରେ ବହୁତ ସାହସ ଲାଗୁଛି। ଆଉ ମାଆର ଅନୁଭୂତି ବି ସେଠି ପଚାରିଲେ। ମା ଦୁବାଇ ଯାଇ କେମିତି କ'ଣ ଅନୁଭୂତି କଲେ ତାହା ବଖାଣିଥିଲେ। ଜିଲ୍ଲାପାଳ ଖୁସି ହୋଇ ଆହୁରି ଏମିତି କାମ କର ଯେମିତି ଆମ ଜିଲ୍ଲାର ଆହୁରି ଭଲ ଭଲ କାମରେ ନାଁ ରହେ। ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ମ୍ୟାଡ଼ାମ ଆଜି ଦେଖେଇ ଦେଇଛନ୍ତି ଜଣେ ମା କେବଳ ଘରେ ହାଣ୍ଡିଶାଳରେ ନ ରହୁ, ସେ ନିଜେ ଆତ୍ମନିର୍ଭରଶୀଳ ହଉ, ତା ନିଜ ପରିବାରକୁ ଗୌରବ ଆଣି ଦଉ, ପରିବାରର ଅର୍ଥ କିଛି ସେ ସାହାଯ୍ୟ କରିପାରୁ। କେବଳ ପରିବାର କଥା ସେ ଚିନ୍ତା କରିନାହାନ୍ତି, ଗ୍ରାମର କଥା ଚିନ୍ତା କରିଛନ୍ତି, ଏସ୍ଏଚ୍ଜି ଚିନ୍ତା କରିଛନ୍ତି, ଗୋଟେ ବ୍ଲକର ଚିନ୍ତା କରିଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟର ଚିନ୍ତା କରିଛନ୍ତି। ହାଣ୍ଡିଶାଳରୁ ବାହାରି ସେ ଆଜି ଦୁବାଇ ଯାଇ ଫେରି ଆସିଛନ୍ତି। ସେହିପରି ମାଆମାନେ ତାଙ୍କଠୁ ଆମେ ଦେଖିବା, ତାଙ୍କଠୁ ଆମେ ଶିଖି ସେ ଯେମିତି ଆଗକୁ ଯାଇଛନ୍ତି ଅନ୍ୟ ମାଆମାନଙ୍କୁ ବି ସେମିତି ଯାଆନ୍ତୁ ବୋଲି ସେ ସବୁବେଳେ ଉପଦେଶ ଦେଇଛନ୍ତି। ଜଣେ ମା କେତେବେଳେ ନାରୀ ରୂପ ନେଇପାରେ ତ କେତେବେଳେ ମା, କେତେବେଳେ ଭଗିନୀ ତ କେତେବେଳେ ଜାୟା। ସେଇ ମା ଆଜି ଦେଖେଇ ଦେଇଛି ହାଣ୍ଡିଶାଳରୁ ଦୁବାଇ। ଏହା ସମ୍ଭବ ହେଇପାରିଛି ତାଙ୍କର ନିଜର ଆତ୍ମବିଶ୍ୱାସ, ଅକ୍ଳାନ୍ତ ପରିଶ୍ରମ। ସେ ନିଜେ ପରିଶ୍ରମ କରି ନିଜ ଘର କାମରୁ ବାହାର କରି ଏସ୍ଏଚ୍ଜି କଥା ବୁଝିଛନ୍ତି, ଏସ୍ଏଚ୍ଜିର ଦୁଃଖ ସୁଖରେ ସାଥୀ ହେଇଛନ୍ତି, ପଞ୍ଚାୟତ କଥା ବୁଝିଛନ୍ତି, ବ୍ଲକରେ ବୁଝିଛନ୍ତି, ଜିଲ୍ଲାରେ ବୁଝିଛନ୍ତି। ସେଇଥିପାଇଁ ଭଲ କାମ କରିଥିବାରୁ ତାଙ୍କୁ ଦୁବାଇ ଗସ୍ତ ପାଇଁ ମନୋନୀତ କରିଥିଲେ। ଜିଲ୍ଲାରେ ହଜାର ହଜାର ମା ଥିବା ମଧ୍ୟରୁ ଆମ ତପସ୍ୱିନୀ ମ୍ୟାଡ଼ାମକୁ ବଛା ହେଇଥିଲା ଦୁବାଇ ଯିବା ପାଇଁ। ଆଉ ଦୁବାଇ ଯାଇ ସେ ନିଜ ମାଟି